ସାଇକୋଲୋଜି କହିବା ଅନୁସାରେ ଏକ ସୁସ୍ଥ ସମ୍ପର୍କ ପାଇଁ ଉଭୟଙ୍କ ମଧ୍ୟରେ ସୁସ୍ଥ ଯୌନ ସମ୍ପର୍କ ରଖିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଅବଶ୍ୟ ଅନେକ କ୍ଷେତ୍ରରେ ସାଥୀଙ୍କୁ ସନ୍ତୁଷ୍ଟ କରିବାକୁ ଆସିବା ବେଳେ ଏହା ସହଜ ଖେଳ ନୁହେଁ। ସାଇକୋଲୋଜି ଏହା ମଧ୍ୟ କହିଛି, ଅନ୍ତରଙ୍ଗତାକୁ ରୋମାଞ୍ଚକ କରିବା ପାଇଁ ଫୋରପ୍ଲେ ହେଉଛି ଯୌନ ସମ୍ପର୍କ ଗୁରୁତ୍ୱପୂର୍ଣ୍ଣ ଅଂଶ। ସର୍ବୋତ୍ତମ ପଦକ୍ଷେପ ପାଇଁ ଏହା ସର୍ବୋତ୍ତମ ଆପଣଙ୍କୁ ଏକ ଉନ୍ନତ ଅନୁଭୂତି ଦେଇପାରେ। ଏଥିପାଇଁ ଆପଣଙ୍କୁ ଅଧିକ ଟିପ୍ସ ଦରକାର ନାହିଁ, କିନ୍ତୁ କିଛି ଟିପ୍ସ ଅଛି ଅନୁସରଣ କରିବା ଆବଶ୍ୟକ। ସେହି ଟିପ୍ସ ଗୁଡ଼ିକ କ'ଣ ଆସନ୍ତୁ ଜାଣିବା। ଟିପ୍ସ 1, ଶାରୀରିକ ସମ୍ପର୍କ ରଖିବା ପୂର୍ବରୁ ନିଜ ସାଥୀଙ୍କୁ ରୋମାଣ୍ଟିକ କଥାବାର୍ତ୍ତା ସହିତ ପ୍ରତାରଣା କରନ୍ତୁ। ରୋମାଣ୍ଟିକ କଥାବାର୍ତ୍ତା ଆପଣଙ୍କୁ ଅଧିକ ରୋମାନ୍ସ କରିବାରେ ସାହାଯ୍ୟ କରିଥାଏ। ଏହା ଅପେକ୍ଷା ତୁମର ସାଥୀଙ୍କୁ ଏକ ଭଲ ଉପାୟରେ ପ୍ରଭାବିତ କରିବାକୁ ସାମର୍ଥ୍ୟ ହେବ। ଟିପ୍ସ 2, ଚୁମ୍ବନ ସହିତ ଅନାବୃତ କରିବା ଏବଂ ଯୌନ ସମ୍ପର୍କକୁ ଆହୁରି ମସଲାଯୁକ୍ତ କରିବାରେ ବହୁତ ସାହାଯ୍ୟ କରିଥାଏ ଏବଂ ସାଥୀଙ୍କୁ ଉତ୍ସାହିତ କରିବାକୁ ଧୀରେ ଧୀରେ ସେମାନଙ୍କର ପୋଷାକ ଖୋଲିବା ସମୟରେ ସେମାନଙ୍କୁ ଚୁମ୍ବନ ଦିଅ। ଦେଖିବେ ଆପଣଙ୍କ ସାଥୀ ଏହି ରୋମାଣ୍ଟିକ ଶୈଳୀକୁ ବହୁତ ପସନ୍ଦ କରିପାରନ୍ତି। ଟିପ୍ସ 3, ସାଥୀଙ୍କୁ ଉତ୍ସାହିତ କରିବା ପାଇଁ ସେମାନଙ୍କର ଶରୀରର ଏହି ଅଙ୍ଗଗୁଡ଼ିକୁ ସ୍ପର୍ଶ କରନ୍ତୁ, ଯାହାଫଳରେ ସେମାନେ ସମ୍ପୂର୍ଣ୍ଣ ଉତ୍ସାହିତ ହେବେ ଏବଂ ଯୌନ ସମ୍ପର୍କ ରଖିବାକୁ ଆଗେଇ ଆସିବେ। ଟିପ୍ସ 4, ସମସ୍ତେ ମସାଜକୁ ପସନ୍ଦ କରନ୍ତି, କିନ୍ତୁ ଯଦି ମସାଜ ସେକ୍ସି ଉପାୟରେ କରାଯାଏ ତେବେ ଏହା ଏକ ଭିନ୍ନ ରୂପ ନେଇପାରେ। ଯଦି ତୁମେ ତୁମର ସାଥୀଙ୍କୁ ପାଗଳ କରିବାକୁ ଚାହୁଁଛ ତେବେ ସେମାନଙ୍କର ସମ୍ବେଦନଶୀଳ ଜୋନ୍କୁ ମସାଜ କରନ୍ତୁ।